ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ରେ। ସାଙ୍ଗମାନେ ଆପଣମାନଙ୍କ ଫୋନ୍ ପୁରୁଣା ହୋଇଗଲାଣି, ଆପଣମାନଙ୍କ ସାଙ୍ଗ ନୂଆ ନୂଆ ଫୋନ୍ ଧରୁଛନ୍ତି, ତେଣୁ ଆପଣଙ୍କ ପାଖରେ ପଇସା ନାହିଁ କିମ୍ବା ଆପଣ କୌଣସି କାରଣରୁ ଆପଣ ନୂଆ ଫୋନ୍ କିଣିପାରୁନାହାନ୍ତି। ଆପଣଙ୍କ ଫୋନ୍ ବ୍ୟାଟେରୀ ବ୍ୟାକଅପ୍ କମ୍ ଦେଉଛି, ଆପଣଙ୍କ ଫୋନ୍ ଭଲ ପ୍ରୋସେସର୍ ହେରିକା ନାହିଁ, କିମ୍ବା ଆପଣଙ୍କ ଫୋନ୍ ଆଉ ଭଲ କାମ କରୁନି, ହ୍ୟାଙ୍ଗ୍ ହେଉଛି। ତେଣୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଆପ୍ଲିକେସନ୍ ନେଇ ଆସିଛି, ଯେଉଁଥିରେ କି ଆପଣ ଆପଣଙ୍କ ଫୋନ୍ ଗୋଟିଏ ସେକେଣ୍ଡରେ ନୂଆ କରିପାରିବେ। ହଁ, ଆପଣ ଗୋଟିଏ ସେକେଣ୍ଡରେ ଆପଣ ଫୋନକୁ ନୂଆ କରିପାରିବେ। ତାହେଲେ ଏ ଭିଡ଼ିଓକୁ ଆପଣ ମୂଳରୁ ଶେଷ ଯାଏ ଦେଖନ୍ତୁ, ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି। ଆପଣ ଯଦି ଏ ଆପ୍ଲିକେସନ୍ ଆପଣଙ୍କ ଫୋନ୍ ଇନଷ୍ଟଲ୍ କରିନେଉଛନ୍ତି, ତାହେଲେ ଆପଣଙ୍କ ଫୋନ୍ ଏକଦମ ନୂଆ ହୋଇଯିବ, ଆଉ କେବେ ବି ହ୍ୟାଙ୍ଗ୍ ହେବ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଭିଡ଼ିଓଟିକୁ ମୂଳରୁ ଶେଷ ଦେଖିବା ପାଇଁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଭିଡ଼ିଓଟି ଲାଇକ୍ କରିବା ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଆପଣ ଦେଖୁଛନ୍ତି ମୋ ଫୋନ୍ ଏଇଭଳି କିଛି ଡିଜାଇନ୍ ଅଛି। ଆପଣ ଯଦି ସେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନେବେ, ତାହେଲେ ଆପଣଙ୍କୁ ଆଉ ଫୋନ୍ ବହୁତ ସୁନ୍ଦର ସ୍ପିଡ଼ି ହୋଇଯିବ। ସେ ଆପ୍ଲିକେସନ୍ଟି ହେଉଛି ଏଇ ଆପ୍ଲିକେସନ୍ଟି। ଏ ଆପ୍ଲିକେସନ୍ଟିକୁ ଆପଣ ପ୍ଲେ ଷ୍ଟୋର୍ରେ ମିଳିଯିବ, ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ଆପଣ ସେ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ସାଙ୍ଗମାନେ ଆକୁ ଓପନ୍ କରିବେ, ଓପନ୍ କଲା ଯାହା ଅପସନ୍ ଆସିବ, ଆଲାଓ ଅପସନ୍ ଆସିବ, ତାକୁ ଆପଣ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଫୋନ୍ଟି ଏଇଭଳିଆ ଡିଜାଇନ୍ ହୋଇଯିବ। ଦେଖନ୍ତୁ ଏଇଭଳିଆ ସ୍ପିଡ଼ି ମଧ୍ୟ 8ରୁ ଆପଣଙ୍କ ଜୋର୍ ସ୍ପିଡ଼ି, ଆପଣଙ୍କ ଯେତେ ବର୍ଷର ପୁରୁଣା ଫୋନ୍ ହୋଇଥାଉ, ଆପଣଙ୍କୁ ଏଇଭଳିଆ 8ରୁ ଭଲ ସ୍ପିଡ଼ି ମଧ୍ୟ ଫୋନ୍ ହୋଇଯିବ। ତାପରେ ସାଙ୍ଗମାନେ, ଏଠି ବହୁତ କିଛି ଅପସନ୍ ଦେଉଛି। ଅପସନ୍ରେ ଆପଣ ଯଦି ଆପଣଙ୍କ ଫୋନ୍ ବୁଷ୍ଟ, ଫୋନ୍ ଆପଣଙ୍କ ବହୁତ ପୁରୁଣା ହୋଇଥାଏ, ତାହେଲେ ଆପଣ ଏଠି ଫୋନ୍କୁ ବୁଷ୍ଟ କରିନେବେ। ତାଦ୍ୱାରା କି ଆପଣଙ୍କ ଫୋନ୍ ଆଉ କେବେ ବି ହ୍ୟାଙ୍ଗ୍ ହେବନି, କେବେ ବି ଆପଣଙ୍କ ଫୋନ୍ କୌଣସି ଡିଫେକ୍ଟ ଦେବ ନାହିଁ, ଫୋନ୍କୁ ଆପଣ ଏଠି ବୁଷ୍ଟ କରି ନେଇପାରିବେ। ତା ସହିତ ଏଠି ଆପଣଙ୍କର ବହୁତ କିଛି ଅପସନ୍ ଦେଉଛି। ଏଇ ଅପସନ୍ ଗୋଟେ, ଆପଣ ଏଇ ଅପସନ୍ରେ ଆପଣ ବ୍ୟାଟେରୀକୁ ହାଇଡ଼୍ କରିପାରିବେ। ତା ସହିତ ଆପଣ ବ୍ୟାଟେରୀ ବ୍ୟାକଅପ୍ ଯଦି କମ୍ ଦେଇଥାଏ, ଆପଣ ବ୍ୟାଟେରୀକୁ ବୁଷ୍ଟ କରିପାରିବେ। ଆପଣ ଯଦି ଆପ୍ଲିକେସନ୍ କିଏ ସାଙ୍ଗମାନେ ଦେଖିନେବେ, ତାହେଲେ ଆପ୍ଲିକେସନ୍ ଆପଣ ହାଇଡ଼୍ କରି ନେଇପାରିବେ, ଏଠି ବ୍ୟାଟେରୀକୁ ଆପଣ ମଧ୍ୟ ବୁଷ୍ଟ କରିପାରିବେ। ତା ସହିତ ଆପଣ ଯଦି ଥିମ୍ସ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଠି ଥିମ୍ସ ଚେଞ୍ଜ ପାଇଁ ଆପଣ ଅପସନ୍ ଦେଉଛି। ଆପଣ ଯେକୌଣସି ବଡ଼ ବଡ଼ ଫୋନ୍ର ଥିମ୍ସ ଆପଣଙ୍କ ଫୋନ୍ରେ ମଧ୍ୟ କରିପାରିବେ। ସେ ଗ୍ୟାଲେକ୍ସି ହଉ, ଗ୍ୟାଲେକ୍ସି ନୋଟ୍ ହଉ, କିମ୍ବା ଆପଣଙ୍କର ବଡ଼ ବଡ଼ ଆଇଫୋନ୍ ହରିକାଙ୍କର ଫୋନ୍, ଆପଣଙ୍କ ଥିମ୍ସ ଏଠି ମିଳିଯିବ। ଆପଣ ଯେକୌଣସି କମ୍ପାନୀର ଥିମ୍ସ, ଆପଣ ଫୋନ୍ର ଥିମ୍ସକୁ ଆପଣ ଚେଞ୍ଜ କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍ ଆସିଛି, ଆପଣ ନିଶ୍ଚିନ୍ତ ପସନ୍ଦ ଆସିବ। ପରେ ସାଙ୍ଗମାନେ, ଆପଣଙ୍କର ଫୋନ୍ ଯେତେ ବର୍ଷର ପୁରୁଣା ହୋଇଥିବ, ଆପଣ ଫଟାକ୍ସେ ତାକୁ ଫଟାକ୍ସେ ନୂଆ କରିପାରିବେ, ପୁରା ନୂଆ ସିଷ୍ଟମ୍ କରିପାରିବେ। ଆପଣ ଯାହା ନୂଆ ଫୋନ୍ରେ ଯେମିତି ଡିଜାଇନ୍ ପାଉଛନ୍ତି, ସେମିତି ଡିଜାଇନ୍ ଆପଣ ସେଠି ସବୁକିଛି ପାଇପାରିବେ, ସେଇଭଳି ସ୍ପିଡ଼ି ମଧ୍ୟ ପାଇପାରିବେ। ବହୁତ ସୁନ୍ଦର ଆପ୍ଲିକେସନ୍ ଅଛି, ଆପଣ ନିଶ୍ଚିନ୍ତ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ଏବଂ ଆପଣ ଫୋନ୍କୁ ନୂଆ କରିଦିଅନ୍ତୁ। ତ ସାଙ୍ଗମାନେ, ମୁଁ ଆଶା କରୁଛି କି ଏ ସୁନ୍ଦର ଟ୍ରିକ୍ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏ ଟ୍ରିକ୍ ବିଷୟରେ ଜାଣନ୍ତୁ, ଆଉ ଆପଣ ଏ ଟ୍ରିକ୍କୁ କାମରେ ଲଗାଇବାକୁ ଚେଷ୍ଟା କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଗୋଟେ ଦମଦାର ଭିଡ଼ିଓରେ। ବାଏ ବାଏ।